ତେବେ ଝାରସୁଗୁଡ଼ାରେ ନବଙ୍କ କବ୍ଜାରେ ସରକାରୀ ଜମି, ଯାହାର ବିରୋଧରେ ବିଜେପିର ବିକ୍ଷୋଭ। ତେବେ ସୋଡ଼ାମଲରେ କିଭଳି ନବ ଦାସଙ୍କ ପୁଅ ବିଶାଳ ଦାସଙ୍କୁ ଦିଆଗଲା ଜମି, ତାକୁ ନେଇ ବିବାଦ। ମହାନଦୀ ୱେଷ୍ଟ ମ୍ୟାନେଜମେଣ୍ଟକୁ କେଉଁ ଆଧାରରେ ଦିଆଗଲା ଜମି, ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଝାରସୁଗୁଡ଼ାରୁ ଆମ ପ୍ରତିନିଧି ସୁରେନ୍ଦ୍ର ବାରିକ। ସୁରେନ୍ଦ୍ର, ଯାହା ଅଭିଯୋଗ ଆସୁଛି ଝାରସୁଗୁଡ଼ାରେ ନବଙ୍କ କବ୍ଜାରେ ସରକାରୀ ଜମି, ତେବେ ଅଧିକ ଅପଡେଟ୍ କ'ଣ ଆସୁଛି? ଦେଖନ୍ତୁ, ଯେହେତୁ ଅର୍ଗସ୍ ନ୍ୟୁଜ୍ ହିଁ ପ୍ରଥମେ ଘଟଣା ସମଗ୍ର ଘଟଣାର ପର୍ଦ୍ଦାଫାସ କରିଥିଲା, ବର୍ତ୍ତମାନ ଝାରସୁଗୁଡ଼ା ବିଜେପି ଯୁବ ମୋର୍ଚ୍ଚା ତରଫରୁ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ସେମାନେ କଲେକ୍ଟର ଅଫିସରେ ଗୋଟେ ଧାରଣା ଦେଇଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା ଟଙ୍କଧର ତ୍ରିପାଠୀଙ୍କ ସହିତ, ସେ ଏ ନିକରେ କ'ଣ କହୁଛନ୍ତି। ଆଜ୍ଞା, ଯେଉଁ ସୋଡ଼ାମାଲରେ ଯେଉଁ ବେନିୟମ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଳ ଦାସଙ୍କୁ ଯେଉଁ ଜମି ଟେକାଇ ଦିଆଯାଇଛି, ଏ ନିକରେ କ'ଣ କହିବେ? ଦେଖନ୍ତୁ, କୋଲାବିରା ବ୍ଲକର ସୋଡ଼ାମାଲରେ ଯେଉଁ ଜମି ତାଙ୍କୁ ଲିଜ୍ ଆକାରରେ ଦିଆଯାଇଛି, ସେ ସମ୍ପୂର୍ଣ୍ଣ ଘଞ୍ଚ ଜଙ୍ଗଲ ଥିବା ଏକ ଅଞ୍ଚଳ। ଏହାକୁ ସବୁ ସରକାରୀ ନିୟମକୁ ଆଖି ମୁଜି ଦେଇ ଏ ଜମି ଦିଆଯାଇଛି। ଆମେ ଶିଳ୍ପ ପ୍ରତିଷ୍ଠାକୁ କେହି ବିରୋଧ କରୁନାହୁଁ, କିନ୍ତୁ ଗ୍ରାମ୍ୟ ଜଙ୍ଗଲକୁ ଲୋକେ ରହୁଥିବା ଜନବସତି ଭିତରେ ଯେଉଁଠି ଘଞ୍ଚ ଜଙ୍ଗଲ ଅଛି, ଯେଉଁଠି ମାନ୍ୟବର ମନ୍ତ୍ରୀ ବିଧାୟକ ଥିଲା ସମୟରେ ପଲ୍ଲୀ ସଭାରେ ଲେଖିଥିଲେ ଯେ ଏଠି କୌଣସି ପ୍ରାଇଭେଟ କମ୍ପାନୀଙ୍କୁ ଜମି ଦିଆଯିବ ନାହିଁ, କୌଣସି ଶିଳ୍ପ ପ୍ରତିଷ୍ଠା ପାଇଁ ଦିଆଯିବ ନାହିଁ, ଆଜି ସେଇ ଜଙ୍ଗଲ ଜମିକୁ ନିଜ ପୁଅ ନାଁରେ କିଭଳି ଭାବରେ ନେଲେ ତାକୁ ଆମେ ବିରୋଧ କରୁଛୁ। କିଭଳି ଭାବରେ ରାଜ୍ୟ ସରକାରର ଜିଲ୍ଲା ପ୍ରଶାସନ ତହସିଲଦାର ଆରେଇ ସେ ଅଞ୍ଚଳକୁ ଭିଜିଟ କରିଛନ୍ତି ନା ନାହିଁ, ଘଞ୍ଚ ଜଙ୍ଗଲ ଅଛି ତାକୁ କିଭଳି ଭାବରେ ଲିଜ୍ ଦେଲେ, ଏବଂ ଗୋଟିଏ କମ୍ପାନୀ ଆପ୍ଲାଏ ନ କରିବା ପୂର୍ବରୁ ଲିଜ୍, ତାକୁ ଘୋର ବିରୋଧ କରୁଛୁ ଏବଂ ରାଜ୍ୟ ସରକାର ପାଖରେ ଦାବି ଜଣାଉଛୁ, ତୁରନ୍ତ ୟାକୁ ଏ ଲିଜ୍ ବାତିଲ କରନ୍ତୁ। ସେ ଜଙ୍ଗଲ ଜମିକୁ, ସେ ଜଙ୍ଗଲକୁ ଗ୍ରାମ୍ୟର ଗାଁର ଲୋକଙ୍କୁ ସୁରକ୍ଷା ପାଇଁ ହସ୍ତାନ୍ତର କରନ୍ତୁ, ନହେଲେ ଦୁର୍ବାର ଆନ୍ଦୋଳନ ହବ, ରାଜ୍ୟ ସରକାର ଏ ଆନ୍ଦୋଳନ ସମ୍ଭାଳି ପାରିବେ ନାହିଁ, ଏଭଳିଆ ଭାବରେ ଆନ୍ଦୋଳନ ହବ ଏଠି। ଦେଖନ୍ତୁ, ଆମେ ଯେହେତୁ ଦୁଇ ଦିନ ତଳେ ଆମେ ଗ୍ରାଉଣ୍ଡ ଜିରୋରୁ ଷ୍ଟୋରୀ ଦେଖିଥିଲୁ, ସେଠି ପୁରା ହଜାର ହଜାର ଗଛ ଅଛି। ଗୋଟେ ପଟେ ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେଇଛନ୍ତି 1996 ଯେ ଯେଉଁଠି ବି ଯେଉଁ କିସମ ବି ଜମି ଥାଉ, ଯଦି ଫରେଷ୍ଟ ଗ୍ରୋଥ ଅଛି ନିହାତି ଭାବେ ଫରେଷ୍ଟ କ୍ଲିୟରେନ୍ସର ଆବଶ୍ୟକତା ରହିଛି। ଯେହେତୁ ଆରଆଇ ଗୋଟେ ରିପୋର୍ଟ ଦେଇଛନ୍ତି ସ୍ଥାନୀୟ ଆରଆଇ, ସେଠି ବୁଦା ଅଛି ବୋଲି, ଆପଣ ନିଜେ ପୁରା ଘଟଣାସ୍ଥଳକୁ ଯାଇଥିଲେ, ସେ ଜମି ଦେଖିଛନ୍ତି, ପ୍ରକୃତରେ ଏଠି ପୁରା ନିୟମର ଖୋଲାଖୋଲି ଉଲ୍ଲଙ୍ଘନ ହେଇଛି। ସୁପ୍ରିମକୋର୍ଟଙ୍କର ହେଲେ ନିୟମକୁ ତମେ ଜଜମେଣ୍ଟ କହିଲେ ଖୋଲାଖୋଲି ଉଲ୍ଲଙ୍ଘନ ହେଇଛି ବୋଲି ଆପଣ ଭାବୁଛନ୍ତି? ନିଶ୍ଚିତ ଭାବରେ ସବୁ ପ୍ରକାର ନିୟମ କାନୁନକୁ ଉଲ୍ଲଙ୍ଘନ କରାଯାଇଛି, ଆଖି ମୁଜି ଦିଆଯାଇଛି ନିୟମ ପ୍ରତି। ଆମେ ଆଜି ଏଟା ଆପଣମାନଙ୍କର ମାଧ୍ୟମରେ ଏ ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ ମାଧ୍ୟମରେ ରାଜ୍ୟ ସରକାର ପାଖରେ ଦାବି ଜଣାଉଛୁ, ଯେଉଁ ଯେଉଁମାନେ ଏଥିରେ ସମ୍ପୃକ୍ତ ଆବେଦନକାରୀଠୁ ଆରମ୍ଭ କରିକରି ସେ ଆରଆଇ ତହସିଲଦାର, ସେ ତତ୍କାଳୀନ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ, ଯେଉଁମାନେ ବିନା ଭିଜିଟ୍ରେ ଏ ଜମିକୁ ଲିଜ୍ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଏଫ୍ଆଇଆର୍ ଦେଇ ତାଙ୍କୁ ଗିରଫ କରିବାର ଆବଶ୍ୟକତା ଅଛି। ଏଭଳିଆ ଜଙ୍ଗଲ ଜମିକୁ ସରକାରୀ ନିୟମକୁ ଯଦି ଆଜି ସାଧାରଣ ଲୋକଟେ 3 ଡିସମିଲ୍ ଜମି ପାଇପାରୁନାହିଁ, ଘର ଖଣ୍ଡେ ପାଇପାରୁନାହିଁ, ରାଜ୍ୟ ସରକାର ତାକୁ ଜମି ଯୋଗାଇ ପାରୁନାହାନ୍ତି, ଅଥଚ ଜଣେ ଶିଳ୍ପ ପ୍ରତିଷ୍ଠା କରିବ ନାଁରେ ଗୋଟେ ଘଞ୍ଚ ଜଙ୍ଗଲ ଥିବା ଜମିକୁ ଯେଉଁଭଳି ଭାବରେ ସମସ୍ତ ନିୟମ କାନୁନକୁ ଉଲ୍ଲଙ୍ଘନ କରିକି ଲିଜ୍ ଦିଆଯାଇଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଝାରସୁଗୁଡ଼ାବାସୀ ବିରୋଧ କରୁଛନ୍ତି। ଯେହେତୁ ସମ୍ବଲପୁର ଆମ ପଡ଼ୋଶୀ ସମ୍ବଲପୁର ଜମନକିରା ତହସିଲରେ ସମାନ ଧରଣର ଗୋଟେ ଘଟଣା, ଯେ ଇକୋ ଯେଉଁ ସରକାରୀ ଜମି ଆବେଦନ କରିଥିଲା, ସେଠି ଯେହେତୁ ଫରେଷ୍ଟ ଗ୍ରୋଥ ଥିଲା, ତାକୁ ଖାରଜ କରାଯାଇଛି, ସେ ଲିଷ୍ଟଟାକୁ ଡ୍ରପ୍ କରାଯାଇଛି, ଏବଂ ସୁପ୍ରିମକୋର୍ଟର ଜଜମେଣ୍ଟକୁ ଆଧାର କରିକି ସେଟାକୁ ଖାରଜ କରାଯାଇଛି, ଯେହେତୁ ଫରେଷ୍ଟ କ୍ଲିୟରେନ୍ସ ହେଲେ ହିଁ ସେ ଜମି ଦିଆଯିବ ବୋଲି, କିନ୍ତୁ ଏଠି ତାର ଗୋଟେ ଓଲଟା ଚିତ୍ର ଦେଖାଯାଉଛି। ତ ଆପଣ ଭାବିପାରୁଛନ୍ତି କି ଯେ ଓଡ଼ିଶାରେ ଝାରସୁଗୁଡ଼ା ଜିଲ୍ଲାରେ ଗୋଟେ ଅଲଗା ନିୟମ ଅଛି, ଆମ ଓଡ଼ିଶା ବାହାର ଅନ୍ୟ ଜିଲ୍ଲାମାନଙ୍କର ଗୋଟେ ଅଲଗା ନିୟମ? ନିଶ୍ଚିତ ଭାବରେ ରାଜ୍ୟ ସରକାର ବଟି ଆଦାୟ ନାଁରେ, କମ୍ପାନୀ ମାନଙ୍କଠୁ ବତ୍ରି ଆଦାୟ କରିବା ନାଁରେ ଲୋକଙ୍କୁ ତ ରୋଜଗାର ଦେଉନାହାନ୍ତି, ଓଲଟା ଏଠି ଜମି ହଡପ କରିବାକୁ ପଛଉନାହାନ୍ତି, ଏବଂ ସରକାର ନିଜେ ପ୍ରତ୍ୟକ୍ଷ ଭାବରେ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଜମିକୁ ହଡପ କରିବେ ଏବଂ ତା ପ୍ରତି ଅଲଗା ନିୟମ, ଅନ୍ୟମାନଙ୍କ ପ୍ରତି ଅଲଗା ନିୟମ, ୟାକୁ ଝାରସୁଗୁଡ଼ାବାସୀ ବରଦାସ୍ତ କରିବେ ନାହିଁ, ବ୍ୟାପକ ଆନ୍ଦୋଳନ ହବ, ଦୁର୍ବାର ଆନ୍ଦୋଳନ ହବ, ରାଜ୍ୟ ସରକାର ଏ ଜମି ଫେରେଇ ନିଅନ୍ତୁ, ଲିଜ୍ ବାତିଲ କରନ୍ତୁ, ଯେଉଁମାନେ ଏଥିରେ ସମ୍ପୃକ୍ତ ସମସ୍ତଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରାଯାଉ, ତାଙ୍କୁ ଗିରଫ କରାଯାଉ।
ଯେହେତୁ ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ବର୍ତ୍ତମାନ କାଠଗଡ଼ାରେ ଅଛି, ତତ୍କାଳୀନ ଜିଲ୍ଲାପାଳ ଜ୍ୟୋତି ରଞ୍ଜନ ପ୍ରଧାନ ଯେଉଁ 26/7/2019 ଯେଉଁ ଏପ୍ରୁଭ୍ କହିଛନ୍ତି ସିଙ୍ଗିଲ ୱିଣ୍ଡୋ କମିଟିରେ, ଯାହାକି ଅର୍ଗସ ନ୍ୟୁଜ୍ ମାଧ୍ୟମରେ ତାର ଖୁଲାସା କରାଯାଇଥିଲା, ତ ଆପଣ ଭାବିପାରୁଛନ୍ତି କି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ତାର ସଠିକ୍ ତଦନ୍ତ କରିବେ ବୋଲି? ଏ ନେଇକି ଆପଣ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିବେ କି? ଦେଖନ୍ତୁ, ଜିଲ୍ଲା ପ୍ରଶାସନ ରାଜ୍ୟର ବରିଷ୍ଠ ମନ୍ତ୍ରୀ ଯିଏକି ଏଠି ତାଙ୍କର ହାତ ବାରିଶି ସାଜିଛି, ତାଙ୍କର ହାତ ବାରିଶି ସାଜିଛି ଜିଲ୍ଲା ପ୍ରଶାସନ, ତତ୍କାଳୀନ ଜିଲ୍ଲାପାଳ ହୁଅନ୍ତୁ ଏବେ ଜିଲ୍ଲାପାଳ ହୁଅନ୍ତୁ, ଏ ଜିଲ୍ଲା ପ୍ରଶାସନ ଏଠି ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ହାତ ବାରିଶି ସାଜିଛି, ଏ ପ୍ରଶାସନ ଉପରେ ଆମର ଭରସା ନାହିଁ। ସରକାର ନିଷ୍ପକ୍ଷ ଭାବରେ ଯାଞ୍ଚ କରାନ୍ତୁ, କ୍ରାଇମ ବ୍ରାଞ୍ଚ ତଦନ୍ତ କରାନ୍ତୁ, ଯେଉଁ ଯାଞ୍ଚ କରିବାର ଅଛି କରନ୍ତୁ, କିନ୍ତୁ ତୁରନ୍ତ ଇଏ ଲିଜ୍ ବାତିଲ କରନ୍ତୁ, ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ, ଯେଉଁମାନେ ଭୁଲ ରିପୋର୍ଟ ପ୍ରଦାନ କରିଛନ୍ତି, ଯେଉଁମାନେ ଏଥିପାଇଁ ଲିଜ୍ ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରାଯାଇକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବିଜେପି ତରଫରୁ ତ ଗୋଟେ ଜୋରଦାର ଆନ୍ଦୋଳନ କରାଯାଉଛି, ତ ଆମ ସହିତ ଗୋଟେ ସ୍ଥାନୀୟ ଅଧିବାସୀ ଅଛନ୍ତି, ଆସନ୍ତୁ, ସୋଡ଼ାମାଲର ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, ଗୋଟେ କଥା କୁହନ୍ତୁ, ଆପଣ ସେଇ ଜଙ୍ଗଲ ଯେଉଁ ଅଛି, ଯେଉଁ ଯେହେତୁ ସ୍ଥାନୀୟ ଆରଇ ସେଠି ବୁଦା ଅଛି ବୋଲି କହୁଛନ୍ତି, ପ୍ରକୃତରେ ସେ ଜଙ୍ଗଲଟା କେତେ ଦିନ ଠୁ ଅଛି, ଆଉ ସେ ଜଙ୍ଗଲ ଉପରେ କିଏ କିଏ ନିର୍ଭର କରୁଛନ୍ତି, କଣ କହିବେ ସାର? ନିଶ୍ଚିତ ଭାବରେ ଯୋଉ ସୁଡ଼ାମାଲ ମୌଜାର ଆମର ଯୋଉ 8 ଏକର ମହାନଦୀ ୱେଷ୍ଟ ମ୍ୟାନେଜମେଣ୍ଟ ସର୍ଭିସେସକୁ ଯୋଉ ଲିଜ୍ ସୂତ୍ରରେ ପ୍ରଦାନ କରିଛନ୍ତି ଇଟକୋ ସଂସ୍ଥା, ସେଟା ଟୋଟାଲି ବେନିୟମ ହେ। ଏବେ ସାର୍ ଆମେ ଦେଖମା ସେନେ ବେଲେ 30-40 ଫୁଟର ପୁରା ଲମ୍ବା ଲମ୍ବା ଗଛ ଅଛେ, ଯେନ୍ଟାକି ବେଶିକିରି ସର୍ଗି ଗଛ ବା ଶାଲ ଗଛ ଅଛେ, ଏବଂ ପ୍ରତିଦିନ ଆମର ମା ମାନେ ଆଦିବାସୀ ମା ମାନେ ସେନେ ଆମର ଝାଡୁ ବା ବାଢୁଣ ସଂଗ୍ରହ କରୁଛନ୍ତି, କାଠି ପତ୍ର ସଂଗ୍ରହ କରୁଛନ୍ତି, ଡେଲି ଗାଈ ବଲଦ ସେନେ ଚରା ହଉଛି, ଏବଂ ଆମର ସୁଡ଼ାମା ରେଙ୍ଗାଲପାଲି ଅଧିବାସୀ ସେଇ ଜଙ୍ଗଲ ଉପରେ ହିଁ ନିର୍ଭର କରୁଛନ୍। କିନ୍ତୁ ଗୋଟେ ସଂସ୍ଥା ବା ଗୋଟେ କମ୍ପାନୀ ନାଁ କମ୍ପାନୀକୁ ବା କାରଖାନା ବସାଇବା ନାଁରେ ଯୋଉ ଇଡ଼କୋ ସଂସ୍ଥା ବା ଆମର ଜିଲ୍ଲା ପ୍ରଶାସନ ସିଙ୍ଗିଲ ୱିଣ୍ଡୋ କମିଟି ବିନା ତଦନ୍ତ କରିକିରି ବିନା ଦେଖିକିରି ଯୋଉ କମ୍ପାନୀକୁ ଟେକି ଦେଇଛି, ଏଇଟା ଗୋଟେ ଘୋର ଅନ୍ୟାୟ ହେଇଛି, ଏବଂ ଏଥିରେ ବହୁତ ଠକାମିର କାମ ହେଇଛି। ଏବେ ବି ଯଦି ଦେଖମା ବେଲେ 30-40 ଫୁଟର ଆଜ୍ଞା ବଡ଼ ବଡ଼ ଲମ୍ବା ଗଛ ମାନେ ଅଛେ, ଆଉ ନିଶ୍ଚିତ ଭାବରେ ଏଟା ଆମେ ବିରୋଧ କରୁଛୁ। ଗୋଟେ କଥା କୁହନ୍ତୁ, ଯେହେତୁ ନିଜେ ଯେତେବେଳେ ତତ୍କାଳୀନ ବିଧାୟକ ନବ ଦାସ 2011 ମସିହାରେ ଯୋଉ ଗ୍ରାମସଭାରେ ସେ ନିଜେ ପ୍ରତିଶ୍ରୁତି ଦେଇଥିଲେ, ଏବଂ ସେ ଲିଖିତ ଭାବରେ ଗୋଟେ ଗ୍ରାମସଭାରେ ଗୋଟେ ପାରିତ ହେଇଥିଲା ଯେ ସୋଡ଼ାମାଲରେ କୌଣସି ଇଣ୍ଡଷ୍ଟ୍ରିକୁ ସରକାରୀ ଜମି ଦିଆଯିବନି ବୋଲି। ବର୍ତ୍ତମାନ ସ୍ଥାନୀୟ ବିଧାୟକ ଯେଉଁ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ, ଆପଣମାନଙ୍କ ସହିତ ସ୍ଥାନୀୟ ଲୋକଙ୍କ ସହିତ କିଛି ଯୋଗାଯୋଗରେ ଅଛନ୍ତି କି ନାହିଁ, ସେ ନେଇକି କ'ଣ? ନାଇଁ ସାର୍, ଏବେ ତକ୍ ଆମର ଯିଏକି ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ନବକିଶୋର ଦାସ ଆମର କୌଣସି କଣ୍ଟାକ୍ଟରେ ନାହିଁ ବର୍ତ୍ତମାନ, କିମ୍ବା ତାର ଉପରେ ସେ କିଛି ବିବରଣୀ ଦେଉନାହାନ୍ତି, କିମ୍ବା ଲୋକଙ୍କୁ ସାଙ୍ଗରେ ସେ ରହୁନାହିଁ। ସେ ନିଜ ପୁଅ ନାଁରେ ସେ ଜମି, ସେ ଯେହେତୁ ଏବେ ପାୱାରରେ ଅଛନ୍ତି ଏବଂ ତାଙ୍କର ହାତ ବାରିଶି ସାଜିଛି ଆଜି ଜିଲ୍ଲା ପ୍ରଶାସନ, ତେଣୁକରି ସେ ଆଜି ତାଙ୍କ ପୁଅ ନାଁରେ ସେ ଜମି କରେଇ ନେଉଛନ୍ତି। ତାର ଆଗରୁ ସାର୍ ଦେଖନ୍ତୁ, ଜଣେ ଡାଇରୀ ଫାର୍ମ କରିବା ନିମନ୍ତେ ଏଇ ଝାରସୁଗୁଡ଼ାର ସ୍ଥାନୀୟ ସେ ଆପ୍ଲାଏ କରିଥିଲେ, କିନ୍ତୁ ତାକୁ ଦିଆହେଲା ନାହିଁ କାହିଁକି, ଏବଂ କମ୍ପାନୀ ବସାଇବା ନାଁରେ ତାଙ୍କ ପୁଅକୁ କାହିଁକି ଦିଆହେଲା, ମନ୍ତ୍ରୀଙ୍କ ପୁଅକୁ କାହିଁକି ଦିଆହେଲା? ନିଶ୍ଚିତ ଭାବରେ ଏଠି ଜଣାପଡ଼ୁଛି ଯେ ମନ୍ତ୍ରୀଙ୍କର ତାଙ୍କର ପାୱାରରେ ହିଁ ଆଜି ଆମର ପ୍ରଶାସନ ମାନେ ସେ ପ୍ରଭାବିତ ହେଇକିରି ସେ ଜମି ପ୍ରଦାନ କରିଛନ୍ତି। ଆପଣ ଭାବିପାରୁଛନ୍ତି କି ଯେ ଝାରସୁଗୁଡ଼ାରେ ତାମାନେ ଯେଉଁ ରାଜ୍ୟ ସରକାର ଗୋଟେ ଅନ୍ୟ ଜିଲ୍ଲାରେ ଗୋଟେ ଅଲଗା ସରକାର ଚାଲିଛି, ଏବଂ ଏଠି ନବଙ୍କ ସରକାର ଚାଲିଛି ବୋଲି ଆପଣ ଭାବିପାରୁଛନ୍ତି? ନିଶ୍ଚିତ ଭାବରେ ସାର୍, ଏଠି ଯେ ମନ୍ତ୍ରୀ ଅଛନ୍ତି ତାଙ୍କର ପାୱାର ହିଁ ପ୍ରଶାସନ ଚାଲିଛି, ଏବଂ ତାଙ୍କର ହାତ ବାରିଶି ସାଜିଛି ଆମର ସ୍ଥାନୀୟ ଆରେ କହୁଁ, ସ୍ଥାନୀୟ ତହସିଲଦାର କହୁଁ, କିମ୍ବା ଜିଲ୍ଲା ପ୍ରଶାସନ କହୁଁ, ସେ ମନ୍ତ୍ରୀଙ୍କର ପାୱାରରେ ହିଁ ସେମାନେ କଥା ମାନିକିରି ଚଲୁଛନ୍, ଲୋକଙ୍କୁ କୌଣସି ପ୍ରକାରେ ସେମାନେ ଦେଖୁନାହାନ୍ତି। ନିହାତି ଭାବେ ଲୋକଙ୍କ ଭିତରେ ତ ଅସନ୍ତୋଷ ଧୀରେ ଧୀରେ ବୃଦ୍ଧି ପାଉଛି, ଏବଂ ଏଇ ଇସ୍ୟୁକୁ ନେଇକରି ସମ୍ବଲିତ ଆଦିବାସୀ ସମାଜ କଥା କୁହନ୍ତୁ, ବିଜେପି କୁହନ୍ତୁ, ବର୍ତ୍ତମାନ ସେ ଲୋକଙ୍କ ପାଖକୁ ଯାଉଛି, ଏବଂ ଏ ଯେଉଁ ଅନ୍ୟାୟ ହେଇଛି, ଯେଉଁ ବେଆଇନ ଭାବେ ଜମି ଇକୋ ତରଫରୁ ଟେକି ଦିଆଯାଇଛି, ଏ ନେଇକରି ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି କହିଛନ୍ତି। ତେବେ ଦେଖାଯାଉ ଯେଉଁ ସୋଡ଼ାମାଲରେ ଜମି କେଲେଙ୍କାରୀ ଉପରେ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଝାରସୁଗୁଡ଼ାରେ ନବଙ୍କ କବ୍ଜାରେ ସରକାରୀ ଜମି, ଯାହାର ବିରୋଧରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ ଚାଲିଛି, ତେବେ ସୋଡ଼ାମାଲରେ କିଭଳି ନବ ଦାସଙ୍କ ପୁଅ ବିଶାଲ ଦାସଙ୍କୁ ଦିଆଗଲା ଜମି, ତାକୁ ନେଇ ବିବାଦ ଲାଗି ରହିଛି। ଏ ନେଇ ଅଧିକ ସୂଚନା ଦେଉଥିଲେ ଝାରସୁଗୁଡ଼ାର ପ୍ରତିନିଧି। ଧନ୍ୟବାଦ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ।